ଦେଖ ଆମ ଘର, ମୁଁ ଏଠି ରହୁଛି। ମୁଁ ଯାଉଛି ଖାଇକି ଶୋଇବି, ସନ୍ଧ୍ୟା ହେଲାଣି। ଏଇ 3ଟା 6 ହେଲାଣି। ଯାଉଛି ତା କତିକୁ, କଣ କରୁଥିବ ମୁଁ ତାକୁ ଡରେଇବି। ଯାଉଛି ଶୋଇପଡ଼େ। ଲାଇଟ୍ କଣ ଧବ ଧବ ହେଲାଣି? ମୁଁ ତ କବାଟ ଦେଇକି ଆଇଥିଲି, ପୁଣି କଣ କଡ଼କଡ଼ ହେଲାଣି? सारी दुनिया मेरे अंदर मेरे इशारे चुका दे सितारे मैं ही आत्मा मैं परमात्मा। ଏଠି କଣ ପାଇଁ ଆଇଛୁ? ମୋ ପାଖକୁ ଆ, ମୁଁ ତତେ ନେବାକୁ ଆଇଛି। ଆ ଯିବା। ମୁଁ ଯିବିନି। ମୁଁ ଯାଉଛି ପଳାଏ, ନହେଲେ ନହେଲେ ମତେ ଲାଗୁଛି ସେ ବୋଧେ ଉପରେ ଅଛି। ମୁଁ ଯାଉଛି। ତୁ କୁଆଡ଼େ ଆଇଛୁ? ବସିଛ। କ'ଣ ହେଇଛି ଝିଅ? ତୁ ଏଠି କାହିଁକି ଆଇଛୁ? ତୋତେ ଗୋଟେ ଆତ୍ମା ହଇରାଣ କରୁଛି। କାହିଁ ସେ ଆତ୍ମା? ରହିଥା, ମୁଁ ତାକୁ ଭସ୍ମ କରୁଛି। ଉଠ, ରହ, ମୁଁ ମନ୍ତ୍ର ପଢ଼ିବା ଆରମ୍ଭ କରେ। ତୁ ଝିଅ ସେପଟିଏ ବସ। ରହ, ମୁଁ ଟିକେ ନିଆଁ ଲଗେଇ ଦିଏ। ଚାଲି ଯା। ତୁ ଏଠୁ ଚାଲି ଯା।